ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସ୍ଥଳଭାଗ ଛୁଇଁଲା ବାତ୍ୟା ମକା। ବାଂଲାଦେଶ ଓ ମ୍ୟାମାର ଉପକୂଳରେ ପ୍ରବଳ ବର୍ଷା, ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଛି ପବନ। ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ ନ୍ୟୁଜ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ ଉପରେ। ଶେଷ ହେଲା ବାତ୍ୟା ମକାର ଲ୍ୟାଣ୍ଡଫଲ ପ୍ରକ୍ରିୟା। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମ୍ୟାମାର ମଧ୍ୟରେ ସ୍ଥଳଭାଗ ଛୁଇଁଛି ଏହି ବାତ୍ୟା। ବର୍ତ୍ତମାନ ଏହା କ୍ରମଶଃ ଦୁର୍ବଳ ହେବା ସହ ଆଗାମୀ 3 ଘଣ୍ଟାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ମଧ୍ୟରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇ ଏହା ଲ୍ୟାଣ୍ଡଫଲ ଆରମ୍ଭ କରିଥିଲା। ତେବେ ସ୍ଥଳଭାଗ ଛୁଇଁବା ବେଳକୁ ବାଂଲାଦେଶ ଓ ମ୍ୟାମାର ଉପକୂଳରେ ତାଣ୍ଡବ ଦେଖାଇଥିଲା। ତେବେ ବାତ୍ୟା ପବନର ଭୟଙ୍କର ଗର୍ଜନ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ପ୍ରାୟ 250 କିଲୋମିଟର ବେଗରେ ବହୁଛି ପବନ। ଅନ୍ୟପଟେ ସମୁଦ୍ରରେ ମାଡ଼ି ଆସିଛି ଉଚ୍ଚ ଜୁଆର, ପବନ ପ୍ରଭାବରେ ଭାଙ୍ଗିଛି ବଡ଼ ବଡ଼ ଗଛ, ମାଟିରେ ମିଶିଛି ଘରଦ୍ୱାର। ବାଂଲାଦେଶର କସ୍କୋ ବଜାର ଓ ଉତ୍ତର ମ୍ୟାମାର କ୍ୟାଓକ୍ୟୋ ଉପକୂଳ ମଝିରେ ଶୀତର ସ୍ଥଳଭାଗ ଅତିକ୍ରମ କରିଛି ଏହି ବାତ୍ୟା। ତେବେ ସ୍ଥଳଭାଗକୁ ମାଡ଼ି ଆସିଛି ସମୁଦ୍ର, ଭାଙ୍ଗି ଯାଇଛି ବହୁତ ଗୁଡ଼ିଏ ଚାଳଛପର ଘର। ଅନ୍ୟପଟେ ଏହି ବାତ୍ୟା ଯୋଗୁଁ ବହୁତ ଲୋକ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ପଳାଇଥିଲେ। ତେବେ ଏବେ ବାତ୍ୟାର ପ୍ରକ୍ରିୟା ଜାରି ରହିଛି। ଆଗାମୀ 3 ଘଣ୍ଟା ପରେ ଏହି ବାତ୍ୟାର ପ୍ରକୋପ ଧୀରେ ଧୀରେ କମି ଆସିବ।